ଝୁଲି ଝୁଲି ଆସୁଥିଲେ କାଳିଆ ସାନ୍ତ। ମହାପ୍ରଭୁଙ୍କ ମୁଣ୍ଡରେ ନଥିଲା ଟାହିଆ। ପ୍ରତିଟି ଭକ୍ତ ମନରେ ପ୍ରଶ୍ନ, ଟାହିଆ ନେଲା କିଏ? ଘୋଷଯାତ୍ରାରେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଏ ତୁଳସୀ, ସୋଲ ଏବଂ ବିଭିନ୍ନ ଫୁଲରେ ନିର୍ମିତ ଟାହିଆ। ପ୍ରତ୍ୟେକ ବର୍ଷ ରାଘବ ଦାସ ମଠ ପକ୍ଷରୁ ଏହି ଟାହିଆ ପ୍ରଦାନ କରାଯାଇଥାଏ। ହେଲେ ଚଳିତ ରଥଯାତ୍ରାରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମୟରେ ମସ୍ତକରେ ଟାହିଆ ନଥିବା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଠାକୁରଙ୍କୁ ଶ୍ରୀମନ୍ଦିର 7 ପାହାଚ ନିକଟରେ ଟାହିଆ ଲାଗି କରାଯାଇଥାଏ। ଶ୍ରୀବିଗ୍ରହ ପହଣ୍ଡି ହୋଇ ରଥାରୂଢ଼ ହେବା ପର୍ଯ୍ୟନ୍ତ ଟାହିଆ ଠାକୁରଙ୍କ ମସ୍ତକରେ ରହିଥାଏ। 4 ମାଳ ଚଢ଼ିବା ପରେ ରଥାରୂଢ଼ ହେବା ସମୟରେ ଟାହିଆକୁ କଢ଼ାଯାଏ। ଚଳିତ ବର୍ଷ ପ୍ରଭୁ ବଳଭଦ୍ରଙ୍କ ଟାହିଆ ଅକ୍ଷୁଣ୍ଣ ରହିଥିବା ବେଳେ ମହାପ୍ରଭୁଙ୍କ ମସ୍ତକରେ ନଥିଲା ଟାହିଆ। ପରମ୍ପରା ଅନୁଯାୟୀ 7 ପାହାଚ ନିକଟରେ ମହାପ୍ରଭୁଙ୍କୁ ଟାହିଆ ଲାଗି କରାଯାଇଥିଲା। ମାତ୍ର 22 ପାହାଚଠାରେ ଠାକୁରଙ୍କ ମସ୍ତକରେ ଥିବା ଟାହିଆ କ୍ଷୁଣ୍ଣ ବା କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ମହାପ୍ରଭୁ ସିଂହଦ୍ୱାର ଗୁମୁଟରୁ ବଡ଼ଦାଣ୍ଡକୁ ବାହାରିବା ପରେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ନଥିଲା। ଏପରି କାହିଁକି ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଟାହିଆ ତୁଳସୀ, ଫୁଲ ଓ ସୋଲରେ ତିଆରି ହୋଇଥାଏ। ଲଗାଣ ବର୍ଷା ଫଳରେ ଟାହିଆ ଭିଜି ଅଧିକ ଓଜନ ହୋଇଯିବାରୁ ପହଣ୍ଡିରେ ସମସ୍ୟା ଯୋଗୁଁ ଟାହିଆ ଖୋଲି ଦିଆଯାଇଥିବା ସୂଚନା ମିଳିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି, ବର୍ଷାକୁ ଦୃଷ୍ଟିରେ ରଖି ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ବର୍ଷାରେ ଓଦା ନ ହେବା ପାଇଁ ବସ୍ତ୍ର ପରିଧାନ କରାଯାଇଥିଲା। 7 ପାହାଚଠାରେ ମହାପ୍ରଭୁଙ୍କୁ ଟାହିଆ ଲାଗି କରାଯାଇଥିଲା। ତେବେ ଯେଉଁ ଟାହିଆ ପ୍ରସ୍ତୁତ ହୋଇଥିଲା ସେଥିରେ ଲାଗିଥିବା ତୁଳସୀ, ସୋଲ ଆଦି ଓଜନ ଥିଲା ବୋଲି ସେବକମାନେ ସୂଚନା ଦେଇଥିଲେ। ବଳଭଦ୍ର, ସୁଭଦ୍ରାଙ୍କ ପରେ ମହାପ୍ରଭୁ ପହଣ୍ଡି ହୋଇ ଆସିଥିଲେ। ତେବେ ଗୁମୁଟଠାରେ ପ୍ରାୟ 40 ମିନିଟ୍ ଧରି ଅଟକି ରହିଥିଲେ। ଏ ଦୃଶ୍ୟ ଦେଖିବା ପରେ ଭକ୍ତଟିଏ କହୁଛି, ଚକା ଆଖି ସବୁ ଦେଖୁଛି, ହିସାବ ମାଗୁଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।